ଜୟ ଜଗନ୍ନାଥ। ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଚାଲିଛି ମାଘ ମାସ। ଏହି ମାସ ହେଉଛି ପବିତ୍ର ମାଘ ମାସ। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାଘ ମାସରେ ଆସନ୍ତୁ ଆମେ ସମର୍ପିତ ହୋଇଯିବା ପ୍ରଭୁଙ୍କ ପାଦପଦ୍ମରେ। ଅର୍କକ୍ଷେତ୍ର କୋଣାର୍କ, ଯାହାକି ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଚନ୍ଦ୍ରଭାଗାଠାରେ ଅବସ୍ଥିତ। ମାଘ ସପ୍ତମୀରେ ଅର୍କକ୍ଷେତ୍ରରେ ବୁଡ଼ ପକାଯାଏ। ବିଶ୍ୱାସ ଅଛି କି ଚର୍ମରୋଗ, କୁଷ୍ଠରୋଗ ଇତ୍ୟାଦି ରୋଗରୁ ଓ ପାପନାଶରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରଭାଗାଠାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି। ଚଳିତ ମାଘ ମାସରୁ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଶାମ୍ବ କ'ଣ କଲେ ନା, କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଅର୍କକ୍ଷେତ୍ରଠାରେ ଘୋର ତପସ୍ୟା କଲେ। କିନ୍ତୁ ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇଥିଲେ। ଏହି ମାଘ ସପ୍ତମୀରେ ବୁଡ଼ ପକାଇଥିବା ଦ୍ୱାରା ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ମାଘ ମାସ ହେଉଛି ଧାର୍ମିକ ମାସ। ଏହି ମାସକୁ ରୋଗ, ଦୁଃଖ ଓ ଶୋକର ବିନାଶକାରୀ ମାସ ମଧ୍ୟ କୁହାଯାଏ। ବହୁତ ଶ୍ରଦ୍ଧାଳୁ ଏହି ମାଘ ମାସଟି ସାରା ମାଘ ବ୍ରତ ପାଳନ କରନ୍ତି। ସେମାନେ ପ୍ରାତଃରୁ ଉଠି ସ୍ନାନ କରନ୍ତି ଓ ଗୋଟିଏ ବେଳା ଅରୁଆ ଖାଆନ୍ତି। ସଦାସର୍ବଦା ସତ କଥା କୁହନ୍ତି। ମିଛଠାରୁ, କ୍ରୋଧ, ହିଂସାଠାରୁ ମଧ୍ୟ ଦୂରେଇ ରୁହନ୍ତି। ଦିନସାରା ଭଗବାନ ବିଷ୍ଣୁଙ୍କର ନାମକୁ ଜପ କରି ଭାଗବତ ପୁରାଣ ଓ ମାଘ ସ୍ନାନ ବା ମାଘ ମାହାତ୍ମ୍ୟ ପୁସ୍ତକ ପଢ଼ନ୍ତି। ହରିଙ୍କ ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କ ପାଦ କମଳରେ ନିଜକୁ ସମର୍ପିତ କରିଦିଅନ୍ତି। ଏହି ମାସରେ ବାରଣ ଅଛି କି ଆମିଷ, ପୋଡ଼ା ଦ୍ରବ୍ୟ, ମୂଳା, ବରକୋଳି, ଖଜୁରୀ ଆଦି ଖାଇବା ନିଷେଧ। ତୈଳ ଲଗାଇ ସ୍ନାନ କରିବା ମଧ୍ୟ ମନା। ଏହି ମାଘ ମାସରେ ବ୍ରତ କରିଲେ ଧନ, ମାନ ଓ ଯଶସ୍ୱୀ ଲାଭ ମିଳେ। ଭଗବାନଙ୍କ ନାମ ଧରି ନିଜ ମନକୁ ଏକାଗ୍ର ଚିତ୍ତରେ ରଖି ସତ୍ମାର୍ଗରେ ପ୍ରଭୁଙ୍କ ନିକଟରେ ଚିନ୍ତନ କରନ୍ତୁ। ଯଦି ପାରୁଛନ୍ତି, ମାଘ ସପ୍ତମୀରେ ଚନ୍ଦ୍ରଭାଗାକୁ ଯାଇ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତୁ। ନଚେତ୍ ଯଦି ଚନ୍ଦ୍ରଭାଗାକୁ ଯାଇପାରୁନାହାନ୍ତି, ଘରେ ଥିବା କୂପରେ ଗଙ୍ଗା ପାଣି ପକାଇ ଗାଧୋନ୍ତୁ। ପାଖରେ ଥିବା ପୁଷ୍କରିଣୀରେ ମଧ୍ୟ ଗଙ୍ଗା ଜଳ ପକାଇ ଗାଧୋଇଲେ ବହୁତ ପୁଣ୍ୟ ମିଳିବ। ନିଜର ମନସ୍କାମନା ସୂର୍ଯ୍ୟନାରାୟଣଙ୍କୁ ଜଣାନ୍ତୁ। ସୂର୍ଯ୍ୟନାରାୟଣ ନିଶ୍ଚୟ ଆପଣଙ୍କର ଦୁଃଖ ନାଶ କରି ନିରୋଗରେ ରଖିବେ। ମୋ ଭିଡ଼ିଓରେ ନୂଆ ଥିଲେ ଶାରଦା ଖୁଣ୍ଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ମନରେ ଭକ୍ତି ଥିଲେ କମେଣ୍ଟରେ ଜୟ ସୂର୍ଯ୍ୟନାରାୟଣ ଲେଖିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।